ପକାଇ ଆସର ପ୍ରଶ୍ନ ଉତ୍ତର ଦେଖିବା। ତ 1 ନମ୍ବର କ କ'ଣ କହିଛି? ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତ ଚାଲ 1 ନମ୍ବରଟା କରିବା। ତ ଦେଖ ପିଲାମାନେ, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବରେ ଖୁସି ହୋଇ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଏବେ ଖ ନମ୍ବର କ'ଣ? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର ରହିବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ତ ଗ ନମ୍ବର କ'ଣ? ତ ଗ ନମ୍ବର କହିଛି, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତ ଘ ନମ୍ବର କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ନମ୍ରତା ବୋଧ। ତ ଙ ନମ୍ବର କ'ଣ? ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତର କ'ଣ ରହିବ? ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ସେ ନିଜକୁ ମୂର୍ଖ ବୋଲି ମନେ କରିଥିଲେ। ବୁଝିଲ ପିଲାମାନେ? ତ 2 ନମ୍ବର ଦେଖ ପିଲାମାନେ, କ'ଣ କହିଛି ନା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ତ କ ନମ୍ବର କ'ଣ କହିଛି? ସକାଳୁ କିଛି ସମୟ ମାନେ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। କ'ଣ କଲେ? ଏଠୁ ବାଛିକି ଆମେ ଲେଖିବା। ଦେଖ, ଏଠୁ ଆମେ ବାଛିକି ଲେଖିବା। ବୁଝିଲେ ପିଲାମାନେ? ସକାଳୁ କିଛି ସମୟ କ'ଣ କଲେ ନା ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ତ ଖ ନମ୍ବର କ'ଣ? ଚୈତନ ଜଙ୍ଗଲରୁ କ'ଣ ସଂଗ୍ରହ କରି ଚଳେ? କାଠପତ୍ର। କ'ଣ ହେବ? ଏଇଟା ହେବ କାଠପତ୍ର। ଗ ନମ୍ବର କ'ଣ? ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। କ'ଣ? ହସ ଖୁସିରେ ମାତିଛନ୍ତି। ଏଇଟା ହେବ 3 ନମ୍ବରଟା। ତ 4 ନମ୍ବର କ'ଣ? ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ କ'ଣ? ଆଖପାଖର ଲୋକ। ତ ଇଏ ହେବ 4 ନମ୍ବର। ତାପରେ ଙ ନମ୍ବର କ'ଣ କହିଲା? ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା କ'ଣ? ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ତ ଇଏ କ'ଣ? ଙ ନମ୍ବର। ବୁଝିଲେ ପିଲାମାନେ? ତ ଦେଖ 3 ନମ୍ବରଟା କ'ଣ କହିଛି? କହିଛି କି ଜନହୀନ କହିଲେ ଯେମିତି ଜନ ଶୂନ୍ୟ, ସିନି ଧନହୀନ କହିଲେ କ'ଣ? ଧନ ଶୂନ୍ୟ। ଏଠି ଲେଖିବ ଧନ ଶୂନ୍ୟ। ବୁଦ୍ଧିହୀନ ବୁଦ୍ଧି ଶୂନ୍ୟ, ମନ୍ତ୍ରହୀନ ମନ୍ତ୍ର ଶୂନ୍ୟ, ଜ୍ଞାନହୀନ ଜ୍ଞାନ ଶୂନ୍ୟ, ବସ୍ତ୍ରହୀନ ବସ୍ତ୍ର ଶୂନ୍ୟ, କ୍ରିୟାହୀନ କ୍ରିୟା ଶୂନ୍ୟ, ଭକ୍ତିହୀନ ଭକ୍ତି ଶୂନ୍ୟ ହେବ। ବୁଝିଲେ ପିଲାମାନେ 3 ନମ୍ବରଟା? ତ 4 ନମ୍ବର କ'ଣ କହିଛି? ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠି ଗୋଟେ ବାକ୍ୟ ଦେଇଛି। ତ ମୁଁକୁ ସେ କ'ଣ କରିଛି? ସର୍କିଲ୍ କରିଛି, ବୃତ୍ତ କରିଛି। ଆଉ କ'ଣ? ତୁମକୁ ବର୍ଗଚିତ୍ର ସହିତ ମାମୁଁ, ମାମୁଁକୁ କ'ଣ? ତ୍ରିଭୁଜ। କାହିଁକି କଲା ନା ମୁଁଟା ହେବ ପ୍ରଥମ ପୁରୁଷ, ତୁମଟା ହେବ ଦ୍ୱିତୀୟ ପୁରୁଷ, ମାମୁଁ ହେବେ ତୃତୀୟ ପୁରୁଷ। ତ ବୁଝିଲ? ତ ସେ ଆମକୁ କହିଛି କି ଆମକୁ କିଛି ଶବ୍ଦ ବାକ୍ୟ ଦେଇଛି, ତ ସେଥିରୁ ପ୍ରଥମ ପୁରୁଷକୁ ଆମେ ବୃତ୍ତ କରିବା, ଆଉ ଦ୍ୱିତୀୟ ପୁରୁଷକୁ ବର୍ଗଚିତ୍ର, ଆଉ ତୃତୀୟ ପୁରୁଷକୁ କ'ଣ? ତ୍ରିଭୁଜ କରିବା। ତ ଚାଲ କ ନମ୍ବରଟା ଦେଖ। ତ ଦେଖ ପିଲାମାନେ, ଏଠି ମୁଁ ହେବ କ'ଣ? ମୁଁ ହେବ ପ୍ରଥମ ପୁରୁଷ। ଆକୁ ଏମିତି ଗୋଲ କରିବ। ମୁଁ ମୋ ଜନ୍ମଭୂମିକୁ, କାହାକୁ? ଜନ୍ମଭୂମିକୁ। ଜନ୍ମଭୂମି ହେବ ତୃତୀୟ ପୁରୁଷ। ଆକୁ କ'ଣ କରିବ? ଏମିତି ତ୍ରିଭୁଜ କରିବ। ଖ ନମ୍ବର କ'ଣ? ପଙ୍କଜ ବାବୁ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ତ ମୁଁ କହିଲି ଆଉ ଜଣକୁ, ମୁଁଟା ହେବ କ'ଣ? ପ୍ରଥମ ପୁରୁଷ। ଆଉ ଦ୍ୱିତୀୟ ପୁରୁଷ କ'ଣ? ଯାହାକୁ କହିଲି, କିଏ ଭଲ ବୋଲି କହିଲି, ଯିଏ ଭଲ ବୋଲି କହିଲି ସିଏ ହେବ ତୃତୀୟ ପୁରୁଷ। ତାକୁ କ'ଣ କରିବା? ଏମିତି ତ୍ରିଭୁଜ କରିବା। ବୁଝିଲ? ଗ ନମ୍ବର କ'ଣ? ତୁମେ କାହାକୁ ଖୋଜୁଛ? ମୁଁ ପଚାରିଲି, ତ ମୁଁ ହେଲି ପ୍ରଥମ ପୁରୁଷ। କାହାକୁ ପଚାରିଲି? ତମକୁ। ତ ତୁମେ ହେବ ଦ୍ୱିତୀୟ ପୁରୁଷ। ତ କ'ଣ କରିବା? ଏମିତି ଚତୁର୍ଭୁଜ କରିବା। ତାପରେ କାହାକୁ ଖୋଜୁଛ, କାହାକୁଟା କ'ଣ ହେବ? ତ୍ରିଭୁଜ। ବୁଝିଲେ ପିଲାମାନେ? ଘ ନମ୍ବର କ'ଣ କହିଲା? ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ, ଆପଣଙ୍କୁ ହେଲେ କ'ଣ? ମାନେ ମୁଁ କହିଲି ଆଉ ଜଣକୁ, ସିଏ ହେବ ଦ୍ୱିତୀୟ ପୁରୁଷ। ତ ତାକୁ ଏମିତି ବର୍ଗଚିତ୍ର। ମୁଁ, ମୁଁ କହିଲେ କ'ଣ? ଆକୁ ଗୋଲ କରିବା, କାହିଁକି ନା ମୁଁଟା ହେବ ପ୍ରଥମ ପୁରୁଷ। ମୋ ନମ୍ବରଟା କ'ଣ? ସେ କଦାପି ମିଛ କହେ ନାହିଁ। ମୁଁ କହିଲି ଜଣକୁ, ମୁଁ କହିଲେ ମୁଁ ହେଲି ପ୍ରଥମ ପୁରୁଷ, ଯାହାକୁ କହିଲି ସେ ହେଲା ଦ୍ୱିତୀୟ ପୁରୁଷ। ସେ କଦାପି ମିଛ ନାହିଁ, ସେ ହେଲେ କ'ଣ? ସିଏ ହେବ ତୃତୀୟ ପୁରୁଷ। ବୁଝିଲେ ପିଲାମାନେ? ତାକୁ ଏମିତି ତ୍ରିଭୁଜ କରିବ। ତ ଏବେ 5 ନମ୍ବରଟା ଦେଖିବା। ତ 5 ନମ୍ବର କ'ଣ କହିଛି ନା, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର କ'ଣ କହିଛି ଦେଖ, ସେ ଦେଇଛି ବିସ୍ମୟ, ଏଠି ଦେଇଛି ବିସ୍ମୟ, ବିସ୍ମୟ, ବିସ୍ମୟ। ଏଥିରୁ କେଉଁଟା ଠିକ୍ ହେବ? ବିସ୍ମୟ, ଏଇ ବିସ୍ମୟଟା ଠିକ୍ ହେବ, ବୁଝିଲ? ଖ ନମ୍ବରଟା କ'ଣ କହିଛି? ପୋଷାକ, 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 ପୋଷାକ। କେଉଁ ପୋଷାକଟା ଠିକ୍? ଏ ପୋଷାକଟା ଠିକ୍, ଏଟା ଏଠି ଲେଖିବ। ଗ ନମ୍ବରଟା ସମ୍ମୁଖ, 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 ସମ୍ମୁଖ ଦେଇଛି, ତ 4ଟା ସମ୍ମୁଖରୁ କେଉଁ ସମ୍ମୁଖଟା ଠିକ୍? ଏ ସମ୍ମୁଖଟା ଠିକ୍ ହେବ। ଘ ନମ୍ବରଟା ସନ୍ନ୍ୟାସୀ, ଏଠି ସନ୍ନ୍ୟାସୀ, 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 କେଉଁ ସନ୍ନ୍ୟାସୀଟା ଠିକ୍ ହେବ? ଏ ସନ୍ନ୍ୟାସୀଟା ଠିକ୍ ହେବ। ୱ ନମ୍ବରଟା ଅଶ୍ରୁ, କେଉଁ ଅଶ୍ରୁଟା ଠିକ୍ ହେବ? ଏ ଅଶ୍ରୁଟା ଠିକ୍ ହେବ, ଏଠି ଲେଖିବ। ବୁଝିଲେ ପିଲାମାନେ? 5 ନମ୍ବର। 6 ନମ୍ବରଟା ଦେଖିବା। 6 ନମ୍ବର ସେ କହିଛି କି ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକର କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଥିବ ତାକୁ ବାଛି ଲେଖିବା। ଦେଖ ପିଲାମାନେ, ଅବଶ୍ୟର କ'ଣ ଅଛି କି ବିପରୀତ? ଅବଶ୍ୟର ନାହିଁ। ଅସାଧାରଣର ଅଛି, ତାପରେ କ'ଣ ଅନୁମତିର ଅଛି, ଅପୂର୍ବର ଅଛି, ଅବକାଶର ଅଛି, ଆଉ ଅଗତ୍ୟାର ଅଛି, ଅଯୋଗ୍ୟର ମଧ୍ୟ ଅଛି। ତ ଏବେ 7 ନମ୍ବରଟା ଦେଖିବା। ସେ କହିଛି କି ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ସେ ଗୋଟେ ଆମ ବାକ୍ୟ ପୁରା ଗୋଟେ ବଡ଼ ବାକ୍ୟ ଦେଇଛି, ତାର ଆମେ କ'ଣ ଲେଖିବା? ପ୍ରଶ୍ନ ଲେଖିବା, ବୁଝିଲ? ତ ସେ କହିଛି ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ାଟି ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ଏଇଟାକୁ ଆମେ କ'ଣ କରିବା? ଏଥିରୁ ଆମେ କିଛି ପ୍ରଶ୍ନ ଲେଖିବା। ଚାଲ ଲେଖିବା। ତ ଦେଖ ପିଲାମାନେ, କ'ଣ ହେବ ନା, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ବୁଢ଼ା କେଉଁଠାରେ ଶୋଇପଡ଼ିଲା? କେଉଁମାନେ ଫସଲ କରିଥିଲେ? କ୍ଷେତକୁ କିଏ ଉଠିଆ କରନ୍ତା? ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରିଥିଲା? 7 ନମ୍ବର ହେଇଗଲା। 8 ନମ୍ବର ଦେଖିବା। ମାନେ 8 ନମ୍ବରଟା ଦେଖିବା। 8 ନମ୍ବର କ'ଣ କହିଛି ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ତ କ ନମ୍ବର କ'ଣ କହିଛି? ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଅର୍ଦ୍ଧରାତ୍ର, ଯେତେବେଳେ ଅଧରାତି ହେଇଥିଲା ତ ସେ ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? କିପରି ପାଇଲେ? ତ ଉତ୍ତର କ'ଣ ରହିବ? ତ ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଥିଲେ। ରାଜା କ'ଣ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଥିଲେ। ବୁଝିଲ ପିଲାମାନେ? ତ ଚାଲ ଖ ନମ୍ବରଟା ଦେଖିବା। ଖ ନମ୍ବର କହିଛି ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ବୁଝିଲ ପିଲାମାନେ? ଗ ନମ୍ବରଟା ଦେଖିବା। ତ କ'ଣ ନା, ଗ ନମ୍ବରଟା କ'ଣ? ତୃତୀୟ ଚେଲାଟିର କଥା ଶୁଣି, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ପିଲାମାନେ, ମଝିରେ ରାଜା କ'ଣ କାନ୍ଦ କାନ୍ଦ ହୋଇଯାଇଥିଲେ ଯେତେବେଳେ ତୃତୀୟ ଚେଲାଟି ଆସିକି କିଛି କହିଥିଲା, ତ ରାଜା କାନ୍ଦ କାନ୍ଦ ହୋଇଯାଇଥିଲେ। ତ କାହିଁକି, କାହିଁକି କାନ୍ଦ କାନ୍ଦ ହୋଇଯାଇଥିଲେ? ଚାଲ ଦେଖିବା। ତ ରାଜା ଗେରୁଆ ଲୁଗାପଟା ପିନ୍ଧି ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଯିବା ସମୟରେ କ'ଣ ହେଇଛି ନା, ସନ୍ନ୍ୟାସୀଙ୍କର ତୃତୀୟ ଚେଲାଟି ଆସି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ବୁଝିଲେ ପିଲାମାନେ? ଚାଲ ଘ ନମ୍ବରଟା ଦେଖିବା। ତ ଘ ନମ୍ବରଟା କ'ଣ ନା, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଆଉ ଓ ନମ୍ବରଟା ମଧ୍ୟ ଦେଖିଦିଅ, ମୁଁ ସେଇଠି ଉତ୍ତର ଲେଖିଦେଇଛି, କହିଦେବି। ଓ ନମ୍ବରଟା କହିଛି କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ତ ଚାଲ ଦେଖିଦେବା। ତ ଦେଖ, ଘ ନମ୍ବରଟା କ'ଣ ନା, ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କରିଥିଲେ। ଓ ନମ୍ବରଟା କ'ଣ ରହିବ ନା, ହୃଦୟର ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। 9 ନମ୍ବର କହିଛି ନିଜ ଭାଷାରେ ବୁଝାଇ ଲେଖିବା। ସେ ଗୋଟେ ଆମ ବାକ୍ୟ ଦେଇଛି, ଏଇଟାକୁ ଆମେ କ'ଣ ସରଳ ଭାଷା ଯେଉଁ କହୁଛେ ସେମିତି ଲେଖିବା। କ'ଣ କହିଛି? ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତ ଏଇଟାକୁ ଆମେ କ'ଣ କରିବା? ଆକୁ ଆମେ ସରଳ ବାକ୍ୟରେ ବୁଝାଇକି ଲେଖିବା। ଚାଲ ଲେଖିବା। ତ 9 ନମ୍ବରଟା, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତ କ'ଣ ଉକ୍ତ ଗଦ୍ୟାଂଶଟି, ଉକ୍ତ ଗଦ୍ୟାଂଶଟି କ'ଣ ହେଇଛି ନା, ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସରୁ ଆସିଛି। ଉକ୍ତ ଗଦ୍ୟାଂଶଟି ଗଳ୍ପରୁ ଆନିତ, ତ ଲେଖିଲ। ତାପରେ କ'ଣ, ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତା ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ 3 ଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ଭାବିଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। କ'ଣ କହିଥିଲେ? ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। 10 ନମ୍ବର କ'ଣ କହିଛି ପିଲାମାନେ? ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ଯାହା ମୂଳ ଶବ୍ଦ ଅଛି, ତାକୁ ନେଇକି ଆମେ କ'ଣ କରିବା? ବାକ୍ୟ ଗଠନ କରିବା। ଉଦାହରଣ ଗୋଟେ ସେ ଦେଇଛି, ଦେଖ ପିଲାମାନେ। ନୀଳାଭ। ନୀଳାଭର ଅର୍ଥ କ'ଣ? ଉଜ୍ଜଳ ନୀଳବର୍ଣ୍ଣ। ଆକୁ ଆମେ କ'ଣ କରିବା? ବାକ୍ୟ ଗଠନ କରିବା। ମୂଳ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା ତ କ'ଣ ହେବ? ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ବୁଝିଲ? ଠିକ୍ ସେଇଭଳି ଆମେ ସବୁ ନମ୍ବର ଯାକ କରିବା। କ ନମ୍ବର କ'ଣ କହିଛି? ଦୃଷ୍ଟିଗୋଚର। ତ ଆମକୁ କିଛି ଦେଇଛି, ତ ଏଥିରୁ ଆମେ କ'ଣ କରିବା? ଦୃଷ୍ଟିଗୋଚରର ଅର୍ଥ ବାଛିକି ଲେଖିବା। ଦୃଷ୍ଟିଗୋଚରର ଅର୍ଥ ହେବ ପରିଷ୍କାର ଭାବରେ ଦେଖିବା। ତ ଆକୁ ଯଦି ଆମେ କ'ଣ କରିବା, ବାକ୍ୟ ଗଠନ କରିବା, ମୂଳ ଶବ୍ଦକୁ ନେଇ କରିବା ତ କ'ଣ ହେବ? ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି, ଏମିତି ଲେଖିବ। ଖ ନମ୍ବରଟା କ'ଣ? ଅଗତ୍ୟା। ଅଗତ୍ୟାର ଅର୍ଥାତ୍ କ'ଣ ହେବ? ଅନ୍ୟ ଗତି ନଥିବାରୁ। ତ ତମେ କ'ଣ ଲେଖିବ ଆକୁ ମୂଳ ଶବ୍ଦକୁ ନେଇକି ବାକ୍ୟ ଗଠନ କଲେ? ଅଗତ୍ୟା ଭିକ୍ଷୁକଟି ଦୁଆର ମୁହଁରୁ ଫେରିଗଲା। ବୁଝିଲ? ଗ ନମ୍ବର କ'ଣ ନା ଉଦ୍ଧତ। ଉଦ୍ଧତର ଅର୍ଥାତ୍ ହେବ ଅବିନୀତ। ତାକୁ ନେଇକି ଗୋଟେ ବାକ୍ୟ ଗଠନ କରିବ, ଲେଖିବ, ଉଦ୍ଧତ ଲୋକମାନଙ୍କୁ ଦଣ୍ଡ ଦେବା ଉଚିତ। ହେଲା? ଘ ନମ୍ବର କ'ଣ କହିଛି? ପରିଧେୟ। ପରିଧେୟ ହେଲେ କ'ଣ? ଯାହା ପିନ୍ଧା ଯାଇଥାଏ। ତ ପିନ୍ଧା ଯାଇଥିବା, ତ କ'ଣ ଲେଖିବ? ବାକ୍ୟ ଗଠନ କଲେ କ'ଣ କରିବ ନା ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। ବୁଝିଲେ ପିଲାମାନେ? ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। ହେଲା, 10 ନମ୍ବର ହେଲା। 11 ନମ୍ବର ଦେଖିବା। ଚାଲ, 11 ନମ୍ବର ଦେଖିବା। ତ 11 ନମ୍ବର ଦେଖ ପିଲାମାନେ। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ, ଯେଭଳି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟ, କ'ଣ ଲେଖିବ? ମନୁଷ୍ୟତ୍ୱ। ଘନ, ଘନତ୍ୱ। ବ୍ୟକ୍ତି, ବ୍ୟକ୍ତିତ୍ୱ। ଗୁରୁ, ଗୁରୁତ୍ୱ। ପଶୁ, ପଶୁତ୍ୱ। ଦେବ, ଦେବତ୍ୱ। ଏମିତି ସବୁ କ'ଣ ରହିବ? ତୁଅ ତୁଅ ଖାଲି ଲାଗିବ। ବିଶେଷତ୍ୱ ଯେମିତି ବିଶେଷରୁ ବିଶେଷତ୍ୱ, ସେମିତି ମନୁଷ୍ୟରୁ ମନୁଷ୍ୟତ୍ୱ, ଏମିତି ହେବ। ଲେଖିବ ପିଲାମାନେ।